তুই কেউঝর রে অছি ওই দোকানটা নেই দেখছো এটা হলো মঞ্জি দোকান নাই বে এই যে মঞ্জনিস যে কেক দোকান কবাটটা খুলি করে ভিতরে পশি গল যে কেক গা দেখি করে পুরা বায়া হই গলি বাপু যে টিভি রে দেখুছি মটন ଅଛି চিকেন ଅଛି ସବୁ মাউসি কো কলি যে কেক খଣ୍ଡে দে মাউসি কলে গরম করবি না ঠান্ডা কর ও যারে গুপি ভিতরে যেমতি রাধা সুন্দর বিদ্যারানী যে কইছে মুই যে আইসক্রিম টা কালি মোর মাইকিনা ভଳିଆ সুন্দর এইডি আজ্ঞା ভাই আমার দেলা মাংস পিঠা আন্ডি মান্ডি সান্ডি বিদ্ୟାରାଣୀ ଏଠି ଯେ ହାତ ମାରବ ତାର ପଠେଇ ଦେବି ଏଇଠି ରଖିକିରି ଯାଉଛ ପେପର ଖଣ୍ଡେ ନେଇକି ଆସୁଛେ ଆଣ୍ଡି ତୁଇ ଖାଇକିରି ଆଇ ମାରୁଛୁ ମୋର ପଇସା ଦେଇକିରି ଆଣିଥିଲି ସବୁ ମିଶିକରି ଖାଇଦେଲ ହଁ ମୁଇଁ ତ ଆହୁରି ଖାଇବି ମାମା ମାମା ମୁଁ ଏଇ କେକ୍ ଟା ନେବି ଏଇଟା ଦିଅ ଭାଇ ଦିଲ ଗାକେ ଦେଖି କରି ଆଜ୍ଞା ମୋର ମାଇକିନା ନାକି ଗୋଟେ ନେବି କହିଲି ଭାଇ ସାଙ୍ଗେ ସାଙ୍ଗେ ଦିଲ ବାଲା କେକ୍ ଗୋଟେ ଦେଇଦେଲା ଆଜ୍ଞା ବେ ମାଇକିନା ନାକି କଚଲେଟ ନଉଛୁ କି ଏଇଠି ଆଜ୍ଞା ଆଣ୍ଠେଇକିରି ସବୁ ଗୁଲ ଗୁଲ ଗାକୁ ଦେଖୁଥିଲି ହଠାତ୍ କିରି ନମ୍ବାଟା ନଜରରେ ପଡିଲା ଭାଇକୁ କହିଲି ଦେ ତ ଭାଇ ଗୋଟେ ଜରି ହାତରେ ପୁରେଇକିରି ମାଉସୀ କୁ କହିଲା ଗରମ କରିକିରି ଦେ ପାଟିରେ ପୁରଉ କି ଶାନ୍ତି ବେ ଦୋକାନଟା କୁଲୁ କୁଲୁ କେହି ନାଇଥିଲେ ଭିତରେ 2 ମିନିଟ ପରେ ଯେ ଭିଡ ଠିଆ ହବାର ନାକି ଜାଗା ନାଇଥିଲା ମାଉସୀ ଭଲ ନାଗୁଛି ନା ବଢିଆ ନାଗୁଛି ଆଉ ଭଲ ନାଗିବ ନାଇଁ ସବୁଦିନ ସକାଳୁ ଆସିବ ରାତି ସୁଧା ସରିଯିବ ସବୁବେଳେ ପିରେସ ମାଲ କମ ଦାମ ରେ ଖାଲି ସୁନ୍ଦରିଆ ସୁନ୍ଦରିଆ କେକ୍ ଭାଇ କୁ ପଚାରିଲୁ ଯେ ଦୋକାନଟା କୋଉଠି ଭାଇ କହିଲା କେଉଁଝର ପୁଲିସ ହାଇସ୍କୁଲ କଡରେନି ଦୋକାନଟା।